ଚାଲନ୍ତୁ, ଆଜି ବ୍ରହ୍ମପୁର ଷ୍ଟାଇଲର ବ୍ରେକଫାଷ୍ଟ ଟିକେ ବନେଇବା। ଇଣ୍ଟ୍ରୋ ଦେଖିକି ଆପଣମାନେ ଜାଣିସାରିବେଣି, କିନ୍ତୁ କିଛି ଟୁଇଷ୍ଟ ଅଛି। ଫୁଲ୍ ଭିଡ଼ିଓ ଦେଖନ୍ତୁ। ପ୍ରଥମେ ମୁଁ ଏଠି କଢ଼େଇ ଗ୍ୟାସରେ ବସେଇ ନେଲି ଏବଂ ଆବଶ୍ୟକ ଭେଜିଟେବୁଲ୍ କ'ଣ କ'ଣ ନେଇଛି, ସେଟା ଆପଣଙ୍କୁ ଦେଖେଇ। ଫୁଲକୋବି, ବନ୍ଧାକୋବି, ବିନ୍ସ, କଞ୍ଚା ଲଙ୍କା, ଅଦା, ଆଳୁ, ଗାଜର, ଏତିକି ଭେଜିଟେବୁଲକୁ ଛୋଟ ଛୋଟ, ପୁରା ଯେତେ ଛୋଟ ପାରିବେ ସେତେ ଛୋଟ ଆକାରରେ କାଟି ନେବେ। ଦେନ୍ କଢ଼େଇରେ 3ରୁ 4 ଚାମଚ ତେଲ ଦେଲେ, ଅଦା ବଡ଼ ଖଣ୍ଡେ ଚୁନ ଚୁନ କାଟି ନେବେ, କଞ୍ଚା ଲଙ୍କା 3ରୁ 4ଟା ରାଗ ଅନୁଯାୟୀ, ଗୋଟେ ବଡ଼ ପିଆଜକୁ ପତଲା ଚୁନ ଚୁନକି କାଟି ନେଇଛି। ସବୁକୁ ହାଲକା ଭାଜି ନେଲା ପରେ, ହଁ, ଭାଜିବା ପୂର୍ବରୁ ପଞ୍ଚୁ ଫୁଟଣ ହାଫ୍ ଚାମଚ ଦେବେ ଆଉ ଆପଣଙ୍କର ସୋରିଷ ହାଫ୍ ଚାମଚ ଦେବେ। ଦେଇକି ସବୁ ପରିବାକୁ ଭଲରେ ଭାଜି ନେବେ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିବେ, କାରଣ ଉପମାଟା ଯେତେ କଲରଫୁଲ୍ ହୁଏ, ହ୍ୱାଇଟ୍ ଉପମା ସେତେ ସୁନ୍ଦର ଲାଗେ। ତ ମୋତେ ଭଲ ଲାଗେ ସବୁ ଭେଜିଟେବୁଲ୍ସ ପକେଇଲେ। ତ ଲୁଣ ହାଫ୍ ଚାମଚ ଦେଇକି ତାକୁ 10ରୁ 12 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭାଜି ନେବା। ଏପଟେ ଆଉ ଗୋଟେ କଢ଼େଇରେ ତେଲ 3ରୁ 4 ଚାମଚ ଦେବା, ବାଦାମକୁ ଭାଜି ନେଇକି ରଖିବା। ମୁଁ କହିବି ବାଦାମର ୟୁଜ୍ ଆପଣ କେଉଁଠି କରିବେ। ପୁଣି ସେଇ କଢ଼େଇରେ ଯେତିକି ତେଲ ଆମର ବଳିଥିଲା, ସେଥିରେ ମୁଗ ଡାଲି ଗୋଟେ ମୁଠା, ସୁଜି ଆପଣଙ୍କର ଆବଶ୍ୟକ ଅନୁଯାୟୀ। ଏଠି ମୁଁ 2 ମୁଠା ସୁଜି ନେଇଛି, ମାନେ ଧରନ୍ତୁ ଗୋଟେ କପ୍। ତାକୁ ଭଲରେ ଭାଜି ନେବେ 5ରୁ 6 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ, କାରଣ ଡାଲିଟା ଯଦି ଆପଣ ଏପଟେ ଭଜା ଭାଜିବାରେ ଟାଇମ୍ରେ ଦେବେ, ସେଟା ତେଲରେ ଟିକେ ଲାଗିଯିବ, କୁଡ଼କୁଡ଼ିଆ ସ୍ୱାଦ, ପୋଡ଼ା ସ୍ୱାଦଟା ଆସିବ। ସେଥିପାଇଁ ତାକୁ ସୁଜି ସହ ହିଁ ଅଲଗା ଭାଜିବେ 4ରୁ 5 ମିନିଟ୍, ଯାହା ସୁଜି ଟିକେ ହାଲକା ଭାଜି ହେଇଯିବା, କଞ୍ଚା ବାସ୍ନାଟା ଯିବା ଦରକାର। ଏପଟେ ଆଉ ଗୋଟେ ଜାଗାରେ ପାଣି ଗରମ କରି ନେଇଥିବେ 2 କପ୍ରୁ 3 କପ୍ ଭଳି। ଏପଟେ ସୁଜି ପରିବା ସବୁ ଭାଜି ହେଇଗଲା ପରେ ସେଇ ଗରମ ପାଣିଟି ଯେମିତି ବୁଡ଼ିକି ରହୁଥିବ ସୁଜି ଆଉ ପରିବା, ସେଇ ଅନୁପାତରେ ଦେବେ। ଦେନ୍ ସେଥିରେ ଆମେ ତ ଅଲରେଡ଼ି ଲୁଣ ଆଗରୁ ପକେଇଥିଲେ ପରିବା ଭାଜିବା ଟାଇମ୍ରେ। ଏଠି ସ୍ୱାଦ ଅନୁସାରେ ଜଷ୍ଟ ଆଉ ଅଳ୍ପ ଲୁଣ ଆପଣ ଦେବେ, କାରଣ ଅଲରେଡ଼ି ପରିବା ଭାଜିବା ଟାଇମ୍ରେ ଆମେ ଲୁଣ ଦେଇଛେ। ହାଫ୍ ଚାମଚରୁ କମ୍ ଲୁଣ, ହାଫ୍ ଚାମଚ ଭଳି ଚିନି। ଯଦି ଆପଣ ଚିନି ବିଲକୁଲ ଚାହୁଁନାହାନ୍ତି ତ ସ୍କିପ୍ କରିପାରିବେ, କିନ୍ତୁ ଟିକେ ହାଫ୍ ଚାମଚ ଭଳି ଚିନି ଦେଲେ ତାର ଟେଷ୍ଟଟା ବହୁତ ହି ବଢ଼ିଆ ଆସେ। ତ ଟ୍ରାଏ କରିବେ। ଏଠି ମୁଁ ତାକୁ ଟିକେ 5ରୁ 6 ମିନିଟ୍ ପାଇଁ ଘୋଡ଼େଇ ଦେଇଥିଲି। ଏବେ ଦେଖନ୍ତୁ, ଘୋଡ଼ଣୀ କାଢ଼ିଲି, ଉପମାକୁ ଭଲରେ ସବୁକୁ ଗୋଳେଇ ନେଲି। ଦେଖନ୍ତୁ କେମିତି ଜୁକଜୁକିଆ ହେଇକି ହେଇଛି। ଟିକେ ଲଥପଥ ଟାଇପ୍ର ଏମିତି ଉପମାଟା ହେଲେ ହିଁ ସେ ଉପମାଟା ଦେଖିବାକୁ ଯେତିକି ସୁନ୍ଦର ଲାଗେ, ଖାଇବାକୁ ତାଠୁ ଆହୁରି ଟେଷ୍ଟ ଲାଗେ। ତ ସବୁକୁ ଏମିତି ଭଲରେ ଆଉ ଟିକେ ଗୋଳେଇ ଦେବେ। ଯୋଉ ବାଦାମ ଆମେ ଆରମ୍ଭରୁ ଭାଜି ରଖିଥିଲେ, କ୍ୱାଣ୍ଟିଟି ତ ଅଧିକ ଥିଲା, ଏଥିରୁ ମୁଁ ତା ଦେହରୁ ଗୋଟେ ମୁଠା ଭଳି ବାଦାମ ଉପମା ପାଇଁ ୟୁଜ୍ କରିଛି। ଦେନ୍ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିବେ। ଏଇ ଟାଇମ୍ରେ ହିଁ ବାଦାମ ଦେବେ। ଯଦି କାଜୁ ବି ଭାଜିକି ରଖିଥିବେ, ସେଟା ବି ଦେଇପାରନ୍ତି। ଦେନ୍ ଲେମ୍ବୁ ଗୋଟେ ହାଫ୍ ଲେମ୍ବୁ ଚୁପୁଡ଼ି ଦେବେ। ଚୁପୁଡ଼ି ତାକୁ ଘୋଡ଼େଇ ଦେବେ, ଫ୍ଲେମ୍ ଅଫ୍ କରିଦେବେ ଗ୍ୟାସ୍ର। ତାକୁ 5ରୁ 7 ମିନିଟ୍ ସେମିତି ଛାଡ଼ିଦେବେ। ଏବେ ଚାଲନ୍ତୁ ଆମେ ଘୁଗୁନିର ପ୍ରିପାରେସନ୍ କରିବା। ଘୁଗୁନି ପାଇଁ ମୁଁ ଏଠି କ'ଣ କଲି, ପ୍ରେସର କୁକରରେ ପାଣି ଆଗେ ବସେଇ ନେଇଥିଲି। ପାଣି ଟିକେ ଗରମ ହେଇଗଲା ପରେ ଆଳୁ ଆଉ ମଟରକୁ, ମୁଁ ମଟରଟା ମୁଁ 5ରୁ 6 ଘଣ୍ଟା ବତୁରେଇ ରଖିଦେଇଥିଲି। ଦେନ୍ ଆଳୁ ବଡ଼ ବଡ଼ କାଟି ନେଇଛି। ସେଥିରେ ଲୁଣ ହଳଦୀ ଦେଇକି ତାକୁ ଆମେ ସିଟି ଦେଇଦେବା 2ରୁ 3ଟା ହାଇ ଫ୍ଲେମ୍ରେ, କାରଣ ଯେହେତୁ 5ରୁ 6 ଘଣ୍ଟା ତାକୁ ବତୁରେଇଛେ, ତ 3ରୁ 4ଟା ସିଟି ଆପଣ ଦେଇଦେବେ, 2ରୁ 3ଟା ହଉ, 3ରୁ 4ଟା ହଉ। ମଟର ବି ଭ୍ୟାରି କରେ ନା, ଗୋଟେ ଗୋଟେ ମଟର ଜଲ୍ଦି ସିଝିଯାଏ, ଗୋଟେ ଗୋଟେ ମଟର ଟିକେ ଟାଇମ୍ ଲାଗେ। ତ ଏଠି ତାର ମସଲା ଦେଖେଇ ଦଉଛି। ଦେଖନ୍ତୁ, ପିଆଜ ଗୋଟେ ବଡ଼, କଞ୍ଚା ଲଙ୍କା 3ରୁ 4ଟା, ଅଦା ବଡ଼ ଖଣ୍ଡେ, ରସୁଣ 5ରୁ 6ଟା। ସବୁକୁ ଆପଣ ପେଶିବେନି, ତାକୁ ଏମିତି ହେମଦସ୍ତାରେ ଛେଚିବେ, କାରଣ ଛେଚା ମସଲାର ଟେଷ୍ଟ ଆପଣ ଜାଣିଛନ୍ତି, ମାନେ ବହୁତ ହି ୟୁନିକ୍ ଥାଏ। ଘୁଗୁନି ପାଇଁ ତ the best ଏଇଟା। ସବୁକୁ ଭଲରେ ଛେଚି ନେବେ। ଏପଟେ ଟମାଟୋ ଗୋଟେ ବଡ଼ଟା ମୁଁ କାଟି ରଖିଛି। ଆପଣ ସେତିକି ଟମାଟୋକୁ କାଟିଲେ ଏଟା ତରକାରୀ ଟାଇମ୍ରେ ଦରକାର ଆସିବ। ଛେଚିବା ଟାଇମ୍ରେ କେବଳ ଅଦା, ରସୁଣ, କଞ୍ଚା ଲଙ୍କା, ଆମେ ପିଆଜ ତାକୁ ଛେଚିବା। ଏଠି ଦେଖନ୍ତୁ, ମୋର ସିଟି 2ଟାରୁ 3ଟା ହେଇଗଲା। ମୁଁ ଏଠି ଖୋଲିକି ଦେଖୁଛି, ଦେଖନ୍ତୁ ମଟରଟା କେତିକି ସିଝିଛି। ସବୁବେଳେ ମନେ ରଖିଥିବେ, ମଟରକୁ ପୁରା ଟାଣ ରଖିବେନି କି ପୁରା ନରମ କରିବେନି, ତାକୁ ମିଡ଼ିୟମ୍ ସିଝେଇବେ। ସିଝେଇଲେ ସେଟା ତରକାରୀରେ ବାକି ଫୁଟିକି ପରଫେକ୍ଟଲି କୁକ୍ଡ ହେଇଯିବ। ଏବେ କଡ଼େଇରେ ତେଲ 3ରୁ 4 ଚାମଚ ନେଲି। ଆମେ ତରକାରୀ ପ୍ରିପାରେସନ୍ କରିବା। ଅଲରେଡ଼ି ତ ମୁଁ ଏଠି ଛେଚିକି ରଖିଥିଲି ମସଲା, ତ ଜିରା ହାଫ୍ ଚାମଚ ଭଳି ଦେଲି। ଜିରା ଟିକେ ଫୁଟିଗଲା ପରେ ଯେଉଁ ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କାକୁ ଆମେ ଛେଚିକି ରଖିଥିଲେ, ସେଟାକୁ ଏଇ ଟାଇମ୍ରେ ଦେଇଦେବା। ଏଇଠି ଦେଖନ୍ତୁ, ଏମିତି ଦରଦରା ହିଁ ତାକୁ ଛେଚିବେ। ତାକୁ ପୁରା ଗ୍ରାଇଣ୍ଡିଙ୍ଗ କରିବେନି, କାରଣ ଗ୍ରାଇଣ୍ଡିଙ୍ଗ ଜାରରେ ଦେଇଦେଲେ ତା ଟେଷ୍ଟ ଅଲଗା ଆସିଯିବ। ତ ସବୁବେଳେ ଛେଚିକି ବନେଇବେ, ଥରେ ଏମିତି ଟ୍ରାଏ କରନ୍ତୁ। ତ ମସଲାକୁ ଭଲରେ କଷି ନେବା। ପିଆଜ, ରସୁଣ, କଞ୍ଚାଲଙ୍କା, ଅଦାର ଟିକେ କଞ୍ଚା ବାସ୍ନା ଗଲା ପରେ 3ରୁ 4 ମିନିଟ୍ ଆମେ ଏଠି ମସଲା କ'ଣ କ'ଣ ନେଇଛି ଦେଖନ୍ତୁ। ଲାଲ ମିର୍ଚ ପାଉଡ଼ର 1 ଚାମଚ, ଧନିଆ ଜିରା ପାଉଡ଼ର ହାଫ୍ ହାଫ୍ ଚାମଚ, ଲୁଣ 1 ଚାମଚ, ହଳଦୀ ଜଷ୍ଟ ହାଫ୍ ଚାମଚରୁ କମ୍, ଗରମ ମସଲା ଚାହିଁଲେ ଏବେ ଦେଇପାରିବେ, ନହେଲେ ଲାଷ୍ଟକୁ ଦେଇପାରିବେ। ସବୁକୁ ଦେଇକି କାଟିଥିବା ଟମାଟୋକୁ ଦେଇଦେଲି। ଦେଇକି ପାଣି 3ରୁ 4 ଚାମଚ ଭଳି ଦେଇଦେବା, କାରଣ ମସଲା ଟିକେ ତଳୁ ଲାଗିଯାଏ ଛେଚା ମସଲା। ତ ଦେଇକି ତାକୁ ଭଲରେ 10ରୁ 12 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷିବେ, କାରଣ ଯେତେ ଭଲରେ କଷିବେ, ମଟର ତରକାରୀର ଟେଷ୍ଟ, ବାସ୍ନା ସେତେ ସୁନ୍ଦର ଆସିବ। ଏଠି ମୁଁ ଘୋଡ଼ଣୀ ଘୋଡ଼େଇ ଦେଲି। 10ରୁ 12 ମିନିଟ୍ ପରେ ଘୋଡ଼ଣୀ କାଢ଼ିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ତେଲ ସବୁ ଛାଡ଼ି ଆସିଲାଣି। ତାମାନେ ଆମ ମସଲା ଚାରି କଣରୁ ତେଲ ଛାଡ଼ିଲାଣି, ମସଲା ପରଫେକ୍ଟଲି କଷି ହେଇଯାଇଛି। ଆଉ ଟିକେ ତାକୁ ଭଲରେ ଲୁହା କଡ଼ିକାରେ ମାନେ ଲାଗିଯାଇଛି ଯେହେତୁ, ଟିକେ ପାଣି ଦେଇକି ତାକୁ ହାଲକା କଷି ନେବା। ଏତିକି କଷି ହେଇଗଲା ପରେ ଆମେ ଯେଉଁ ମଟର ଆଳୁକୁ ସିଝେଇକି ରଖିଥିଲେ, ସେଇଟା ଏଇ ଟାଇମ୍ରେ ହିଁ ଆମେ ଦେଇଦେବା। ଆଳୁରୁ ଚୋପା ଛଡ଼ିଲେ ଚଳିବ, ଚୋପା ନ ଛଡ଼ିଲେ ମଧ୍ୟ ଚଳିବ, ସେମିତି କିଛି ଅପସନ୍ ନାହିଁ। ଆପଣ ଯଦି ଚାହିଁବେ, ଆଳୁ ଟିକ ଟିକି କାଟିକି ବି ନେଇପାରିବେ। ମୁଁ ଏଠି ବଡ଼ ବଡ଼ ଆଳୁ ନେଇଛି, ଯେହେତୁ ଟିକେ ବହଳିଆ ଟାଇପ୍ର ଫ୍ଲେଭର ଦରକାର, ଘୁଗୁନିରେ ଦରକାର ଥାଏ, ତ ସେଥିପାଇଁ ମୁଁ ଏଠି ତାକୁ ଟିକେ ବଡ଼ ଆକାରରେ କାଟିକି ନେଇଛି। ଏଠି ଦେଖନ୍ତୁ, ମଟର ଆଳୁକୁ ଭଲରେ, ପାଣି ଅଲରେଡ଼ି ପ୍ରେସର କୁକରରେ ଥିଲା ଗରମ ପାଣି, ସେଇଟାକୁ ହିଁ ଦେଇଦେବା। ଥଣ୍ଡା ପାଣି ଦେଲେ ତରକାରୀର ଟେଷ୍ଟ ଭଲ ରହେନି। ତ ମୁଁ ଏଠି ଏକ୍ସଟ୍ରା ଆଉ ଗରମ ପାଣି କିଛି ବସେଇନି, ଯେହେତୁ ମଟର ଆଳୁରେ ପାଣି ଅଲରେଡ଼ି ଗରମ ଥିଲା। ଲୁଣ ତ ଆମେ ମଟର ଆଳୁରେ ଦେଇଥିଲେ, ମସଲା କଷିଲା ବେଳେ ଟିକେ ଦେଇଛି, ତ ହାଫ୍ ଚାମଚରୁ କମ୍ ଖାଲି ସ୍ୱାଦ ଟେଷ୍ଟ କରିକି ଆପଣ ଲୁଣ ଦେବେ। ଯଦି କମ୍ ଲୁଣ ଖାଉଥିବେ, ତ ଲୁଣ ଆଉ ଦେବା ଦରକାର ନାହିଁ। ଦେନ୍ ପୁରା ଲାଷ୍ଟକୁ ଆପଣ କ'ଣ କରିବେ, ଏଇଟା ବେଶୀ ତ ଫୁଟେଇବାର ନାହିଁ, ଅଲରେଡ଼ି ସେ ଘୁଗୁନି ଟିକେ ବହଳିଆ ରହିବ। କଞ୍ଚା ଲଙ୍କା ଲାଷ୍ଟକୁ 3ରୁ 4ଟା କାଚିକି କାଟିକି ଦେଇଦେବେ। ଦେଇକି ଗ୍ୟାସର ଫ୍ଲେମ୍ ଅଫ୍ କରିଦେବେ ଆଉ ଗରମ ମସଲାଟା ଏଇ ଟାଇମ୍ରେ ହିଁ ଦେଇଦେବେ। ପ୍ରିପେୟାର ହେଇଗଲା ଆପଣଙ୍କର ଗରମା ଗରମ ଘୁଗୁନି। ଏବେ ଚାଲନ୍ତୁ ଆମେ ବନେଇବା ଚଟନି। ଗୋଟେ ବାଦାମ ତ ଆମେ ୟୁଜ୍ କରିଥିଲେ ଗୋଟେ ମୁଠା ଭଳି ଆମର ଉପମାରେ। ବାକି ବାଦାମ, ଅଦା, କଞ୍ଚା ଲଙ୍କା, ପିଆଜ ଯେଉଁ କାଟି ରଖିଛି, କ୍ୱାଣ୍ଟିଟି ହେଉଛି ଗୋଟେ ପିଆଜ, ଅଦା ବଡ଼ ଖଣ୍ଡେ, କଞ୍ଚା ଲଙ୍କା 3ରୁ 4ଟା। ଦେନ୍ ବୁଟ ଭଜା ଯେଉଁ ପ୍ୟାକେଟ୍ ମିଳେ, ସେଇ ବୁଟ ଭଜା, ମାନେ ଚୋପା ଛଡ଼ା ବାଲା ବୁଟ ଭଜା, ସେଇଟା ନେବେ ଚଟନି ପାଇଁ। ତାକୁ 3ରୁ 4 ଚାମଚ ଭଳି ମୁଁ ନେଇଛି। ତାକୁ ସବୁ ଭଲରେ ଭାଜି ନେବେ ହାଲକା ସେ ଏମିତି। ଦେଖନ୍ତୁ, ପୁରା ରୋଷ୍ଟ କରିବେନି, ଟିକେ ଥଣ୍ଡା ହେଇଗଲେ। ତେନ୍ତୁଳି ମଞ୍ଜି ମୁଁ ଗୋଟେ ମାନେ ଛୋଟ ବାଇଟ୍ଟେ ନେଇଛି। ତାକୁ ପାଣିରେ ଭଲରେ ବତୁରେଇ ଦେଇକି ତା ପାଣିଟା, ଦେନ୍ ଲେମ୍ବୁ ଗୋଟେ ଛୋଟ ଲେମ୍ବୁଟେ କାଟିକି ନେଇଛି, ଲୁଣ 1 ଚାମଚ ଆଉ ଚିନି। ଆପଣ ଯଦି ଚାହାନ୍ତି ଚିନି ଦେବେ, ଯଦି ଆପଣଙ୍କୁ ମିଠା ପସନ୍ଦ ନାହିଁ ତ ଚିନି ସ୍କିପ୍ କରିଦେବେ। ସବୁକୁ ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ କରିଦେବେ। ଦେନ୍ ଚାଲନ୍ତୁ ତାକୁ ଗୋଟେ ଛୁଙ୍କ ଦେବା। ସୋରିଷ 1 ଚାମଚ, ଶୁଖିଲା ଲଙ୍କା 3ରୁ 4ଟା, ଭୃସଙ୍ଗ ପତ୍ର 7ରୁ 8ଟା, ସବୁକୁ ଭଲରେ ଗୋଟେ ଛୁଙ୍କ ଦେଇଦେବା। ପ୍ରିପେୟାର ହେଇଗଲା ଆପଣଙ୍କର ବ୍ରହ୍ମପୁର ଷ୍ଟାଇଲର ଚଟନି, ଘୁଗୁନି ଆଉ ଉପମା। ଚଟନିଟା ଟିକେ ଗୋଳେଇ ଦେବା। ଟେଷ୍ଟ ଆପଣ ବିଶ୍ୱାସ କରିବେନି, ଏତେ ସୁନ୍ଦର ଚଟନିର ଥାଏ ଆଉ ବହୁତ କମ୍ ଟାଇମ୍ ପ୍ରିପାରେସନ୍। ମାନେ ଆପଣ ଧରନ୍ତୁ ଟୋଟାଲ 45 ମିନିଟ୍ସ ଭିତରେ, 30 ମିନିଟ୍ସ ଭିତରେ ଓନ୍ଲି ସବୁ ଜିନିଷ ଆପଣ ଯଦି ପ୍ରିପେୟାର କରି କଟାକଟି ରଖିଥିବେ, 30 ମିନିଟ୍ସ ଭିତରେ ଆପଣଙ୍କର ସବୁ ଜିନିଷ ପ୍ରିପେୟାର ହେଇଯିବ। ତ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ବ୍ରହ୍ମପୁର ଷ୍ଟାଇଲର ବାଢ଼ିକି ଦେଖେଇଛି। ଜେନେରାଲି ବ୍ରହ୍ମପୁରର ଉପମା, ସମ୍ବର, ଚଟନି, ଘୁଗୁନି ସମସ୍ତଙ୍କୁ ବହୁତ ପସନ୍ଦ ଥାଏ। ମୁଁ ତ କେବେ ବି ଘୁଗୁନି ସହିତ ଚଟନି ଆଉ ଉପମାକୁ ମିକ୍ସ କରିକି ଖାଇନଥିଲି। ଫର୍ଷ୍ଟ ଟାଇମ୍ ପାଇଁ ଆଜି ମୁଁ ଏଇଟା ଟ୍ରାଏ କଲି। ଆପଣ ବିଲିଭ୍ କରିବେନି, ଥରେ ଏମିତି ତିନିଟା ଯାକ କମ୍ବିନେସନ୍ ଟ୍ରାଏ କରନ୍ତୁ, ମାନେ the best. ଆପଣ ଭୁଲିଯିବେ ମାନେ ଆଉ କିଛିର ଟେଷ୍ଟ। ଉପମା ସହିତ ଏମିତି ଥରେ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ବନିଛି, ବହୁତ ହି ବଢ଼ିଆ। ରେସିପିଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ପୁଣି ଦେଖା ହେବେ ଆଉ ଗୋଟେ ରେସିପିରେ।